ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରହୁଛି କି ଆର୍ଥିକ ସମସ୍ୟା? ଧନ ଲାଭ ପାଇଁ ଘରର ମୁଖ୍ୟ ଦ୍ୱାର ଠାରୁ ଦିଗ ପର୍ଯ୍ୟନ୍ତ ମାନନ୍ତୁ ଏହି ବାସ୍ତୁ ନିୟମ। ଘରେ ବାସ୍ତୁଶାସ୍ତ୍ରର ନିୟମ ମାନିବା ବହୁତ ଜରୁରୀ ହୋଇଥାଏ। ଯଦି ଘରେ ବାସ୍ତୁଦୋଷ ଥାଏ, ତାହେଲେ ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ପ୍ରଭାବ ପଡ଼ିବା ସହ ଧନହାନି ମଧ୍ୟ ହେବ। ଏଥିପାଇଁ ଘରେ ବାସ୍ତୁଦୋଷକୁ ଦୂର କରିବା ନିହାତି ଆବଶ୍ୟକ। ତାହେଲେ ଚାଲନ୍ତୁ ଜାଣିବା ଏପରି କିଛି ବାସ୍ତୁ ନିୟମ, ଯାହାଫଳରେ ରୋଜଗାର ବଢ଼ିବା ସହ ପରିବାରରେ ଧନ ଆଗମନର ସହାୟକ ହେବ। ଧନକୁ ନେଇ ଘରେ କେବେ ନକାରାତ୍ମକ ଚିନ୍ତା କରନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାରରେ ସବୁବେଳେ ସଫାସୁତୁରା ରଖନ୍ତୁ। ଏହାକୁ ସୁନ୍ଦର କରିବା ପାଇଁ ଯେପରି ଆଲୋକ ପ୍ରବେଶ କରିବା, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ମା ଲକ୍ଷ୍ମୀ ମୁଖ୍ୟ ଦ୍ୱାର ଦେଇ ଘରକୁ ପ୍ରବେଶ କରିଥାନ୍ତି। ସେଥିପାଇଁ ଘରର ମୁଖ୍ୟ ଦ୍ୱାରକୁ ଏହି ପରିବେଶକୁ କେବେ ବି ଅପରିଷ୍କାର ବା ଅସ୍ୱଚ୍ଛତା ରଖନ୍ତୁ ନାହିଁ। ଘରର ଉତ୍ତର ଦ୍ୱାର ବାସ୍ତୁଶାସ୍ତ୍ର ବହୁତ ଗୁରୁତ୍ୱ ବହନ କରେ। ଯଦି ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଘରର ଉତ୍ତର ଦିଗ ଠିକ୍ ଅଛି, ତାହେଲେ ଆପଣଙ୍କୁ ଧନ ଲାଭ ପାଇଁ ନୂଆ ମୌକା ମିଳିବ। ବାସ୍ତୁଶାସ୍ତ୍ର ଅନୁସାରେ କୌଣସି ଘରର ଉତ୍ତର ଦିଗରେ କୌଣସି ଅଳିଆ ଆବର୍ଜନା ଏବଂ ନଷ୍ଟ ହୋଇଥିବା ସାମଗ୍ରୀ ପକାଇବା ଉଚିତ ନୁହେଁ। ଘରର ଏହି ଦିଗକୁ ପୁରା ପରିଷ୍କାର ପରିଚ୍ଛନ୍ନ ରଖିବା ଆବଶ୍ୟକ। ଏହାଛଡ଼ା ଘରର ଉତ୍ତର ଦିଗ ଶୌଚାଳୟ ଏବଂ ରୋଷେଇ ଘର ରଖିବା ଉଚିତ ନୁହେଁ। ଏହାପରେ ଘରର ଅଗ୍ନେୟ କୋଣକୁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଅଗ୍ନେୟ କୋଣରେ ଶୌଚାଳୟ ରହିବା ଉଚିତ ନୁହେଁ। ଅଗ୍ନେୟ କୋଣ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ଏପରି ହେଲେ ଘରକୁ ଧନ ଆଗମନ କମ୍ ହୋଇଥାଏ। ଜାଣିଲି କିଛି ବାସ୍ତୁ ନିୟମ ଧନ ଲାଭ ପାଇଁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଛନ୍ତି, ଆମ ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।